ବାରାଣାସୀର ଅନୁଷ୍ଠିତ ସର୍ବଭାରତୀୟ ହ୍ୟାଣ୍ଡ ଟେକ୍ସଫେଷ୍ଟରେ ବରଗଡ଼ ଭାରତୀୟ ହସ୍ତତନ୍ତ ପ୍ରାଦ୍ୟୋଗିକ ସଂସ୍ଥାନ IIHTର ଛାତ୍ରଛାତ୍ରୀମାନେ ସନ୍ଦର୍ଭ ଉପସ୍ଥାପନା ଓ ଫ୍ୟାସନ୍ ଶୋରେ ଭାଗ ନେଇ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ବିଭିନ୍ନ ଦୋକାନରୁ ହସ୍ତତନ୍ତ ବଳକା କପଡ଼ା ସଂଗ୍ରହ କରି ସେହି କପଡ଼ାକୁ ଆକର୍ଷଣୀୟ ପୋଷାକ ପ୍ରସ୍ତୁତ କରି ବାରାଣାସୀରେ ଆୟୋଜିତ ସର୍ବଭାରତୀୟ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମରେ ପରିଧାନ କରି ଦର୍ଶକଙ୍କୁ ଓ ବିଚାରକ ମଣ୍ଡଳୀକୁ ଆକର୍ଷିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମୃତି ରୂପା ପ୍ରିୟଦର୍ଶିନୀ, ସ୍ମୃତି ରୂପା ବେହେରା, ମଧୁଛନ୍ଦା ପଟ୍ଟନାୟକ, ପୂର୍ବା ଦେୱାଙ୍ଗନ, ଅନୁସୟା ସାହୁ, ସୁଲଗ୍ନା ସାହୁ, ଲାବଣ୍ୟା ପାଉନିକର, ଜାହ୍ନବୀ ବାହକର, ବିନ୍ଧ୍ୟାବାସିନୀ ବେହେରା, ଭସ୍ୱତୀ ଦାସ, ଶର୍ମିଷ୍ଠା ରଥ, ଜୟସନନ ଅଜୟ ସନ୍ଦ୍ରିକର, ପ୍ରତୀକ ପୌନିକର, ଶୁଭମ କୁମ୍ଭାରେ ଭାଗ ନେଇଥିଲେ। ଭାରତୀୟ ହସ୍ତତନ୍ତ ପ୍ରାଦ୍ୟୋଗିକ ସଂସ୍ଥାନର ଗର୍ବ ଓ ଗୌରବ କହିଥିଲେ IIHTର ନିର୍ଦ୍ଦେଶକ ଏମ୍ ଆନନ୍ଦ ଓ ସମସ୍ତ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। IIHTର ଅନ୍ୟାନ୍ୟ ଅଧ୍ୟାପକ ରଞ୍ଜିତ ଚୌହାନ, ଅରବିନ୍ଦ କୁମାର, ରାଜେନ୍ଦ୍ର ସିକନ୍ଦର, ସ୍ନିଗ୍ଧା ମିଶ୍ର, ଦୀପକ ସରାଫ, ଦିଲୀପ ଦାସ, ସିଦ୍ଧେଶ୍ୱର ବେହେରା ଓ ଚିନ୍ତାମଣି ପ୍ରଧାନ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସମ୍ବଲପୁରରୁ ଶିବମ ଶତପଥୀଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।